ଆଳରେ ସାଇବର ଠକେଇ, ଝିଅ ଥୋପ ଦେଖାଇ ବଡ଼ ଲୁଟ୍, ରାଜଧାନୀରେ ଯୁବତୀ ଯୋଗାଣକାରୀ ସଂସ୍ଥା, ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ହେଉଥିଲା କାରବାର, ଟେଲିକଲର ଯୁବତୀଙ୍କ ସହ ପାଞ୍ଚ ଜଣଙ୍କୁ ବାନ୍ଧିଲା ପୋଲିସ। ଆପଣ ଏସ୍କର୍ଟ ସର୍ଭିସର ମଜା ଉଠାଇବାକୁ ଚାହୁଁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖାଇ ଆପଣଙ୍କୁ ଲୁଟି ପାରନ୍ତି ସାଇବର ଲୁଟେରା। ଏଭଳି ଏକ ପାଞ୍ଚ ଜଣିଆ ଗ୍ୟାଙ୍ଗକୁ କାବୁ କରିଛି ସାଇବର ଥାନା। 15 ଆକାଉଣ୍ଟକୁ ଫ୍ରିଜ୍ କରିବା ସହ ସେଥିରେ 20 ଲକ୍ଷ ଟଙ୍କା ଥିବା ପୋଲିସ ଜାଣିବାକୁ ପାଇଛି। 102 ପ୍ରି ଆକ୍ଟିଭେଟ୍ ସିମ୍, 11 ମୋବାଇଲ, 23 ଏଟିଏମ୍ ଓ 88,000 ଟଙ୍କା ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ପାତ୍ର ପୋଷ୍ଟାଲ ଚାକିରି ଛାଡ଼ି ବର୍ଷେ ହେଲା ଏହି କାରବାର ଚଳାଇଥିଲା। ଟେଲିକଲର କାମ କରୁଥିବା ଯୁବତୀ ଜଣଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଉ 3 ଜଣ ଫେରାର ଅଛନ୍ତି। ଅଦ୍ୟାବଧି ଆମେ 5 ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି, ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ 2 ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲିଓର କରି ଠକାମି କରିବା ପାଇଁ। ଅଦ୍ୟାବଧି ଆମେ 15 ଏକାଉଣ୍ଟରୁ 20 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ବ୍ୟାଙ୍କରେ, ଯେଉଁଟା ତାଙ୍କର ନାଁରେ ଡିପୋଜିଟ୍ ହେଇକରି ଅଛି, ଯିଏ କି ସୁଶାନ୍ତ ପାତ୍ର ତାଙ୍କ ସ୍ତ୍ରୀଙ୍କ ନାଁରେ ଡିପୋଜିଟ୍ ହେଇକରି ଅଛି। ଏହା ବାଦ ତାଙ୍କ ପାଖରୁ ଯେଉଁ ସର୍ଭିସ ଡାଇରେକ୍ଟଲି ଯେଉଁ କେସ୍ ନେଇଥିଲେ, 87,000 ଆମେ କେସ୍ ବି ଜବତ କରିଛୁ। 11 ମୋବାଇଲ ପ୍ଲସ 102 ଫୋନ୍ ସିମ୍, ଯେଉଁଟା ଏମାନେ ଫେକ୍ କଲ୍ କରିବା ଲାଗି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାହେଇଛି। ଆଉ ଏ ଯେଉଁ ସିମ୍ ଗୁଡ଼ାକ ପ୍ରୋକ୍ୟୁର କରି ଯେଉଁମାନେ ଦେଉଥିଲେ 2 ଜଣ ଏଜେଣ୍ଟକୁ ମଧ୍ୟ ଆମେ ଏଇ କେସ୍ରେ ଗିରଫ କରିଛୁ। ଟୋଟାଲ ଏଥିରେ 5 ଜଣ ଏବେ ଗିରଫ ହୋଇଛନ୍ତି। ଏହି କେସ୍ରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ପୃକ୍ତି ଅଛି, ଯେଉଁମାନଙ୍କୁ ଆମେ ଏବେ ଖୋଜୁଛୁ। ଏସ୍କର୍ଟ ସର୍ଭିସରେ ଦିଆଯାଇଥିବା ନମ୍ବରରେ ଫୋନ୍ କଲେ ପ୍ରଥମେ 2,000 ଟଙ୍କା ମେମ୍ବରସିପ୍ ଦେବାକୁ କୁହାଯାଉଥିଲା, ତାପରେ ସୁନ୍ଦରୀ ଯୁବତୀଙ୍କ ଫଟୋ ପଠାଯାଉଥିଲା। ଟଙ୍କା ଦେବା ପରେ ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ ଅନୁଯାୟୀ ଗୋଟିଏ ହୋଟେଲକୁ ଡକାଯାଉଥିଲା। 15-20 ହଜାର ଟଙ୍କା ଡିପୋଜିଟ୍ କରିବା ପରେ ରୁମ୍ ନମ୍ବର କୁହାଯାଉଥିଲା, କିନ୍ତୁ ରିସେପ୍ସନରେ ବୁଝିବା ବେଳକୁ ଏସ୍କର୍ଟ ସର୍ଭିସ ନାଁରେ ଏହା ଏକ ଠକେଇ ବୋଲି ଜଣାପଡ଼ିଥିଲା। ରାଜଧାନୀରେ ଘର ବଦଳାଇ ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ ଲୋକଙ୍କୁ ଲଗାଯାଉଥିଲା ଚୂନ। ସାହସ ଦେଖାଇ ଜଣେ ଯୁବକ ଏନେଇ ଅଭିଯୋଗ କରିବା ପରେ ଅଦୃଶ୍ୟ ଠକଙ୍କ ଭାଣ୍ଡାଫୋଡ଼ ହୋଇଛି। ଏଇଟା ଗୋଟେ ସାଇବର କ୍ରାଇମ୍, ଏମାନେ ଟୋଟାଲି ସମସ୍ତଙ୍କୁ ଠକେଇବା ଉଦ୍ଦେଶ୍ୟରେ ଏସବୁ ଡାଟା ଅପଲୋଡ଼ କରିଥିଲେ, ଏଡ୍ ଅପଲୋଡ଼ କରିଥିଲେ, ଆଉ ତାଙ୍କଠୁ ପଇସା ହିଁ ନେଉଥିଲେ, କାହାକୁ କୌଣସି ପ୍ରକାର ସର୍ଭିସ ଦେଉନଥିଲେ। ଆଉ ଏମାନଙ୍କର ଆମେ ନିହାତି ଭାବରେ କହିପାରିବା ଗୋଟେ ସାଇବର କ୍ରାଇମ୍ ହିସାବରେ, ଯେଉଁଟାକି ଏମାନେ ଅନଲାଇନ୍ ଠକେଇ କରୁଥିଲେ। ଅଦ୍ୟାବଧି ଏହି ଯୁବକ ଯେଉଁ ରିପୋର୍ଟ କରିଥିଲେ, ତାଙ୍କୁ ମିଶାଇ ଆଉ 9 ଜଣ ଲୋକ ରିପୋର୍ଟ କରିଛନ୍ତି, ଯେଉଁଟାକି ଆମେ ସାଇମିଲଟେନିୟସଲି ଇନଭେଷ୍ଟିଗେଟ୍ କରୁଛୁ ଏଇ କେସ୍ରେ। ଆଉ ମେ ବି ଏଇ କେସ୍ରେ ଆହୁରି କିଛି ଲୋକଙ୍କର ଇନଭଲ୍ଭମେଣ୍ଟ ଅଛି, ଯେଉଁଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଲୋକଲଜ୍ଜା ଭୟରେ ଠକେଇର ଶିକାର ହୋଇଥିଲେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି ଅନେକ, ଏଣୁ ଯେଉଁମାନଙ୍କ ସହ ଏଭଳି ଘଟଣା ଘଟିଛି ତୁରନ୍ତ ସେମାନେ ପୋଲିସର ଦ୍ୱାରସ୍ଥ ହେବାକୁ କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଅବିନାଶ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।